ବାପାମାନେ ଗୋବିନ୍ଦ ଗୋପାଳ ଶ୍ରୀକୃଷ୍ଣ ଶ୍ରୀରାମ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ନାମଗୁଡ଼ିକୁ ଜପ କରି କରି ନାରଦ ମୁନି ସେଦିନ ହିମାଳୟ ଉପର ଦେଇ ଗତି କରୁଛନ୍ତି। ଅପୂର୍ବ ଶୁଭ୍ର ଭାବ ହିମାଳୟଙ୍କର, ଚତୁର୍ଦିଗରେ ଶୁଭ୍ର ମେଘଖଣ୍ଡ, ପବନର ଅପୂର୍ବ ସଞ୍ଚରଣ, ବିବିଧ ବୃକ୍ଷମାନେ ପଲ୍ଲବିତ ହୋଇଛନ୍ତି, ପୁଷ୍ପିତ ହୋଇଛନ୍ତି, ସୁନ୍ଦର ଭାବ ନେଇ ନଦୀ ଆଉ ଝରଣାମାନେ କଳକଳ ନାଦ କରି ପ୍ରବାହିତ ହେଉଛନ୍ତି। ପକ୍ଷୀମାନେ ବିବିଧ ରବରେ କୂଜନ କରିଅଛନ୍ତି। ଏହି ପରିବେଶ ନାରଦଜୀ ଦର୍ଶନ କରି ମନେ ମନେ ବିଚାର କଲେ, ଇଏ ତ ଦିବ୍ୟ ପରିବେଶ, ଇଏ ତ ଦେବୋପମ ପରିବେଶ। ଏହି ପରିବେଶରେ କିଛି ସମୟ ବସିଗଲେ ମନ ଶାନ୍ତ ହୋଇଯିବ। ତେଣୁ ଆକାଶ ମାର୍ଗରୁ ଧୀରେ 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 ଅବତରିତ ହେଲେ, ଅବତରିତ ହେଇ ସେଇ ସ୍ଥାନରେ ବସିଗଲେ। ଖାଲି ବସିଲେନି, ସୁଖାସନରେ ବସିଲେ। ଖାଲି ସୁଖାସନରେ ବସିଲେନି, ଭଗବାନଙ୍କୁ ସ୍ମରଣ କରିବାକୁ ଲାଗିଲେ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଭଜମନ ନାରାୟଣ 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 ଭଜମନ ନାରାୟଣ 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 ରାମ ନାରାୟଣ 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 ରାମ ନାରାୟଣ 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 ସତ୍ୟ ନାରାୟଣ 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 ସତ୍ୟ ନାରାୟଣ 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 ବୋଲି ଶ୍ୟାବର ରାମଚନ୍ଦ୍ର ଭଗବାନ କି ମା ମାନେ ବାପା ମାନେ, ଯେତେବେଳେ ସୁଖାସନରେ ନାରଦଜୀ ଏହି ଦିବ୍ୟ ପରିବେଶ ଭିତରେ ହିମଗିରିରେ ଯେଉଁଠାରେ ଗଙ୍ଗା ନଦୀ ଅପୂର୍ବ ଭାବ ନେଇ ପ୍ରବାହିତ ହେଉଛନ୍ତି, ତାରି ତଟ ପ୍ରଦେଶରେ ସୁନ୍ଦର ସବୁଜ ବନାନୀ ଭିତରେ ବସିଗଲେ, ବିରାଜମାନ ହୋଇଗଲେ, ନାରାୟଣ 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 ଜପ ଭିତରେ ସେ ଆନନ୍ଦରେ ବୁଡ଼ିଗଲେ। ଭଗବାନଙ୍କର ନାମ ଆନନ୍ଦରେ ଜପ କରୁ କରୁ ନାରଦ ଏତେ ତଲ୍ଲୀନ ହୋଇଗଲେ ଯେ ଢେର କିଛି ଦିନ ବିତିଗଲା। କିଛି ଦିନଟା କିଛି ମାସରେ, କିଛି ମାସଟା କିଛି ବର୍ଷରେ ପରିଣତ ହୋଇଗଲା। କ୍ଷୁଧା ତୃଷ୍ଣା ନିଦ୍ରା ତାଙ୍କୁ ଆତୁର କରିପାରିଲା ନାହିଁ। ଭଗବତ ନାମରେ ଏପରି ରସ ଅଛି, ଅତିବଡ଼ି ଜଗନ୍ନାଥ ଦାସ କହିନାହାନ୍ତି, ନାମ ଘୋଷିଲେ ସର୍ବସିଦ୍ଧି, ଖଣ୍ଡଇ ରୋଗ ଶୋକ ବ୍ୟାଧି, ଗୋବିନ୍ଦ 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 ପଶୁ ଗଳୁଛି ମକରନ୍ଦ। ବୋଲି ନନ୍ଦ ନନ୍ଦନ ଭଗବାନ କି ନାମ ଘୋଷିଲେ ସର୍ବସିଦ୍ଧି, ସମସ୍ତ ପ୍ରକାରର ଅପୂର୍ବ ଭାବ ଭଗବତ ଭାବ ତାଙ୍କ ଭିତରେ ସଞ୍ଚିତ ହୋଇ ରହିଲା। କ୍ଷୁଧା ତୃଷ୍ଣା ସାଂସାରିକ ପୀଡ଼ା ଜଞ୍ଜାଳ ଯନ୍ତ୍ରଣା କିଛି ତାଙ୍କୁ ଜଣାପଡ଼ିଲା ନାହିଁ। ଋତୁ ପରେ ଋତୁ ବଦଳି ବଦଳି ଚାଲିଲା, ନାରଦ କିନ୍ତୁ ଏକାଗ୍ର ଚିତ୍ତରେ ଭଗବାନଙ୍କୁ ସ୍ମରଣରେ ବସିଛନ୍ତି। କେଡ଼େ ସୁନ୍ଦର ଭଗବାନଙ୍କର ସୃଷ୍ଟି, ଆକାଶରେ ତାରା ଫୁଲ ଆଉ ତଳେ ମାଟି ଉପରେ ଘାସର ଗାଲିଚାରେ କୁନି କୁନି ଘାସ ଫୁଲ, ଆଉ ଆକାଶ ଆଉ ମୃତ୍ତିକା ବା ମାଟି ଭିତରେ ପରଜାପତିର ଡେଣା ସେଥିରେ ଫୁଟିଛି ଛୋଟ ଛୋଟ ଫୁଲ, ହଳଦୀ ବସନ୍ତର ସୁନ୍ଦର ଅପୂର୍ବ କାକଳି, କୋଇଲିର ଅପୂର୍ବ କୁଜନ। ଏହି ପରିବେଶ ଭିତରେ ଭଗବାନଙ୍କୁ ସ୍ମରଣ କରିବାର ସୁନ୍ଦର ଦିବ୍ୟ ଅଭ୍ୟାସ। ଏ ମୋର ମା ମାନେ ବାପା ମାନେ, ପରିବେଶକୁ ମନେ ରଖ, ଯେତେବେଳେ ଯେଉଁଠି ଯେଉଁ ସମୟରେ ସୁବିଧା ପାଉଛ ଭଗବତ ସ୍ମରଣରେ ବୁଡ଼ି ଯାଅ। ଭଗବତ ସ୍ମରଣରେ ବୁଡ଼ିଯିବା ପାଇଁ ଅନୁକୂଳ ପରିବେଶ ପରିସ୍ଥିତି ମିଳିବା ମାତ୍ରେ ତା'ର ଶତ ପ୍ରତିଶତ ଉପଯୋଗ କର, କାରଣ ଜୀବନରେ ତାହା ହିଁ ଏକମାତ୍ର ବ୍ରତ ଯେ ମୁଁ ଭଗବାନଙ୍କର ଭଜନ କରିବି।